ମୁଖ୍ୟମନ୍ତ୍ରୀ ଲୋକ ଭୋଟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଶାସନ କିଏ କରୁଛି ଲୋକ ଜାଣିଛନ୍ତି। ତ ଏ କଥାକୁ ମୁଖ୍ୟମନ୍ତ୍ରୀ ତାଙ୍କ ଦଳର କଥା ନିଶ୍ଚିତ ରୂପେ କରିବାକୁ ଯିବେ, ଦଳର ମୁଖ୍ୟ ହିସାବରେ ସେ ତାଙ୍କର ଗସ୍ତ କରିବେ, ସେଥିରେ ମୋର କିଛି କହିବାର ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ରାଜ୍ୟରେ ଅରାଜକତା ବ୍ୟାପିଛି। ଯେଉଁଭଳି ଭାବରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ପରେ ଆଜିକି ମାସେ 7-8 ଦିନ ହେଇଗଲା, ଯେଉଁ ଲାର୍ଜର କନ୍ସପିରେସି କଥା ଉଠିଲା, ଯେଉଁଥିରେ ଷଡ଼ଯନ୍ତ୍ର, ରାଜନୈତିକ ଷଡ଼ଯନ୍ତ୍ର ଦିଗକୁ ଇଏ ତଦନ୍ତ କରାଗଲା। ଆଉ ବିଶେଷ କରି ଓଡ଼ିଶାର ଜନତା ଆଜି ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି, ଯେଉଁ ବିଭ୍ରାନ୍ତି କରିଛନ୍ତି। ଯେତେବେଳେ ଝାରସୁଗୁଡ଼ାରେ ଅନ୍ the spot ତାଙ୍କର ଡେଥ୍ ହେଉଛି, ତାକୁ ଆଣିକି ଆପୋଲୋ ହସ୍ପିଟାଲରେ ଅପରେସନ୍ କରିବାର କ'ଣ ଆବଶ୍ୟକତା ଥିଲା ଏବଂ କ'ଣ କଲା, ଏକଥା ଲୋକ ବର୍ତ୍ତମାନ ବୁଝିବା ଆରମ୍ଭ କରିଛନ୍ତି। ଏବଂ ପାଇଖାନା ଟାଙ୍କିରୁ ଗୋପାଳ ଦାସର ଚିଠି ବାହାରିବା ଆକୁ ମଧ୍ୟ ଲୋକଙ୍କୁ ଆଚମ୍ବିତ କରିଛି। ଲୋକ ମଧ୍ୟ ଏ କଥାକୁ ହାସ୍ୟାସ୍ପଦ ସ୍ଥିତିକି ମଧ୍ୟ ଦେଖୁଛନ୍ତି। ଯେଉଁଭଳି ଭାବରେ ବିଶ୍ୱସ୍ତରୀୟ ତଦନ୍ତ କରାଗଲା, କରାଯିବା ପାଇଁ ମୁଖ୍ୟମନ୍ତ୍ରୀ କହିଲେ, ୟାକୁ ମଧ୍ୟ ଲୋକ କେଉଁଠି ନା କେଉଁଠି ଇଏ ମଧ୍ୟ ସ୍ଥିତିକୁ ଲୋକ ଦେଖୁଛନ୍ତି। ଏଭଳି ମିଛ କଥା କହି ଲୋକଙ୍କୁ ବିଭ୍ରାନ୍ତ କରିବା ଏବଂ ଶେଷରେ କେଉଁ ପରିସ୍ଥିତିରେ ଆସିକି ମୁଖ୍ୟମନ୍ତ୍ରୀ ଯେଉଁ ଜବାବ ରଖିଲେ ବିଧାନସଭାରେ, ସେଥିରେ ବିଜେପିକୁ ଯେଉଁ ଦୋଷାରୋପ କଲେ, ଏଠି ମୋର ପ୍ରଶ୍ନ, ଆପଣ ଲୋକ ଦାୟିତ୍ୱ ଦେଇଛନ୍ତି ଆପଣଙ୍କୁ, ଆପଣ ଶାସନ ଦାୟିତ୍ୱରେ ଅଛନ୍ତି, ଆପଣଙ୍କ ଅପାରଗତା ସ୍ଥାଣୁତା ପାଇଁ ଆପଣ ବିଜେପିକୁ ଦୋଷାରୋପ କରିବାର ଇଏ କ'ଣ ସୂଚଉଛି? କେଉଁଠି ନା କେଉଁଠି ଆପଣ ଡରୁଛନ୍ତି। ଲୋକ ଆଗାମୀ ଦିନରେ ତାର ଉତ୍ତର ଦେବେ। ଇଏ ରାଜ୍ୟରେ ଯେଉଁଭଳି ଭାବରେ